ବେଲେ ବିଘଟନ ହେଇକରି ବହୁତ ବଢ଼ିଆ ଦିଶେ ସେ। ତ ଆମର ଯେତେବେଳେ ଆମେ ଲାଇନିଂ ଲାଇନିଂ କଲୁ ସେ ଭିତରେ ଭିତରେ କାଣା କରମୁ ଆମେ ଭର୍ମି କମ୍ପୋଷ୍ଟ ଦେମୁ। ପହଲା ମଞ୍ଜି ପକେଇ ଦେଲେ ଲାଇନିଂ କରି ପୁରା ପାତଲିଆ କରି ତାପରେ ଭର୍ମି କମ୍ପୋଷ୍ଟ ଦେବେ ଟିକେ ଟିକେ ହେଲା। ତାପରେ କାଣା କରବେ ତାର ଉପରେ କାଣା କରିବେ ପାଲ ପକାବେ ନଡ଼ା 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 ପକେଇକରି ତାପରେ ଝରାରେ ଫ୍ୟାନ୍ ଦେବେ ହେଲା। ତାପରେ ମିନିମମ୍ ଦେଖିବେ 4-5 ଦିନ ଭିତରେ ଗଜା ହେଇଯିବା। ଗଜା ହେଇଗଲା ହେଲେ ବେଶୀ ଗଜା ନାହିଁ, ବେଶୀ ଗଜା ହେଲେ କାଣା କି ପାଲରେ ଉପୁଡ଼ିଯିବା। ଗଜା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଟାକେ ଉଠେଇ ଦେବେ। ଉଠେଇ ଦେଲା ପରେ ଗୋଟେ ପ୍ରକାର ଆପଣ ସେଥିରେ ଫଙ୍ଗିସାଇଡ଼ ସ୍ପ୍ରେ କରିବେ। ଫଙ୍ଗିସାଇଡ଼ ବୋଲେ ସାର୍ କରନ୍, ଏସବୁ ବିଭିନ୍ନ ପ୍ରକାର କମ୍ପାନୀ ନାଁ ଅଛେ, କାର୍ବାଡାଇଜିନ୍ ପ୍ଲସ୍ ମାନକୋଜେ ମିଶି କରିଥିବା ସେଥିରେ, ଏଥିରେ ବି ଲିଖା ହେଇଛି ଆମର। ତ 7-10 ଦିନ ଭିତରେ ସ୍ପ୍ରେ କରିଦେବେ। ସ୍ପ୍ରେ କଲେ କାଣା କି ଆପଣ ଯେଉଁ ଜୀବାଣୁ ଫିବାଣୁ ଟିକେ ମରିଯିବା ପାଇଁ ଆମର ଯେଉଁ ଫଙ୍ଗିସାଇଡ଼ ଆସିବା। ଆଉ ଯଦି ଡିଆଁ ଲାଗୁଛି ବୋଲେ କ୍ଲୋରୋଫାଇରିଫସ୍ ମାରିବେ। ଆଉ ଯଦି ଅଧିକ ଡିଆଁ ଲାଗୁଛେ ବୋଲେ ଆପଣ ଯେନ୍ ଏଟା କାଣା କହୁଛନ୍ତି ଆମ ଥିମେଟ୍ ଥିମେଟ୍କେ ଆଗରୁ ମାଟିରେ ମିଶେଇ କରିଦେବେ। ଯଦି ଅଧିକ ଡିଆଁ ଲାଗୁଛି ଯେନ୍ ଜାଗାରେ କ୍ଲୋରୋଫାଇରିଫସ୍ କ୍ଲୋରୋଫାଇରିଫସ୍ଟା ବେଟର୍ ଆମ ଚାଷ କରିବାକୁ 2 କେଜି।